ନିଅନ୍ତୁ ପଇସା। ଏଇଟା ପୋଟଳ ରସୁଣଟା ରଖିଥିବ ବ୍ୟାଗ୍ ଦେଖ। ହାଟରେ ଆମର ସବୁ ଏଠି ହାଟକୁ ଆସୁଛୁ ଲିଙ୍ଗରାଜ ହାଟ। ହାଟ କରିକି ଘରକୁ ସବୁ ନେଇକି ଆସିଲୁ ଏଇନା। ଏଠି ଟମାଟୋ, ତରଭୁଜ, ଏଠି ଆମ୍ବ, ଏଠି ପୋଟଳ, ଏଠି ରସୁଣ, ଏଠି କାକୁଡ଼ି, ଏଠି ଡାଳିମ୍ବ, ଏଠି ଟମାଟୋ, ଏଠି ମିକ୍ସର, ଏଠି କଲରା। ଏସବୁ ହାଟ ହେଇକି ଆଜି ଆସିଲା। ଏଇଠି ଗୋଟେ ଛଞ୍ଚିନାରେ ଗୋଟେ କେମିତି ହେଇଛି ସାପ ଭଳିଆ।